ବଦଳୁଛି ଧାରା, ସବୁବେଳେ ଯୁବପିଢ଼ି ଖୋଜୁଛନ୍ତି କିଛି ନୂଆ କ୍ୟାରିୟର ଅପ୍ସନ୍। ତେବେ ଫିଲ୍ମ ମେକିଂ ହେଉଛି ଏମିତି ଏକ କ୍ୟାରିୟର ଅପ୍ସନ୍ ଯାହା ପ୍ରତି ଆକୃଷ୍ଟ ହେଉଛନ୍ତି ଯୁବପିଢ଼ି। ଆଉ ଏଇ ଫିଲ୍ମ ମେକିଂ କ୍ୟାରିୟର ଅପ୍ସନ୍ ନେଇକି ଆସିଛି ଜାଭିୟର କଲେଜ ଅଫ୍ ଫିଲ୍ମ ଆଣ୍ଡ ଟେଲିଭିଜନ ଇଣ୍ଡିଆ, ଯେଉଁଠାରେ ଆପଣ ପ୍ଲସ୍ ଟୁ ପରେ ବର୍ଷକର ଗୋଟେ କୋର୍ସ କରି ଡିପ୍ଲୋମା ଇନ୍ ଫିଲ୍ମ ମେକିଂ କରି ଶିଖିପାରିବେ ଫିଲ୍ମ ଏଡିଟିଂ, ସାଉଣ୍ଡ ଡିଜାଇନିଂ, ସ୍କ୍ରିନ୍ ପ୍ଲେ ଆଣ୍ଡ ଡିରେକ୍ସନ ଭଳି ଅନେକ କିଛି, ଆଉ କରିପାରିବେ ନିଜର କ୍ୟାରିୟର ଫିଲ୍ମ ମେକିଂରେ। ତେବେ ଆସ ତିଆରି କରିବା ଗୋଟେ ସିନେମା। XCFTI, ଜାଭିୟର କଲେଜ ଅଫ୍ ଫିଲ୍ମ ଆଣ୍ଡ ଟେଲିଭିଜନ, ଗୋଟିଏ ଛାତ ତଳେ ମିଳୁଛି ଗୋଟିଏ ଭଲ ସିନେମା ତିଆରି କରିବାର ସମସ୍ତ କଳା କୌଶଳ, ତା ପୁଣି ମାତ୍ର ଗୋଟିଏ ବର୍ଷର ଡିପ୍ଲୋମା କୋର୍ସରେ, ଯେଉଁଠାରେ ଅଭିଜ୍ଞ ଶିକ୍ଷୟତ୍ରୀ ଶିକ୍ଷକମାନେ ଛାତ୍ରୀଛାତ୍ରଙ୍କୁ ଦେଉଛନ୍ତି ଡାଇରେକ୍ସନ, ସ୍କ୍ରିନ୍ ପ୍ଲେ, ସାଉଣ୍ଡ ଏଡିଟିଂର ଟେକ୍ନିକାଲ ଟ୍ରେନିଂ। ଖାଲି ଗୋଟିଏ ବର୍ଷର କୋର୍ସ ନୁହେଁ, ତା ସହିତ 100% ପ୍ଲେସମେଣ୍ଟର ସୁଯୋଗ ଦେଉଛି XCFTI, ଜାଭିୟର କଲେଜ ଅଫ୍ ଫିଲ୍ମ ଆଣ୍ଡ ଟେଲିଭିଜନ। ପିଲାମାନେ ଅଲରେଡି ଏବେ ଲିଟରେଟ୍ ହେଇକି ଆସୁଛନ୍ତି, ତେଣୁ 4 ବର୍ଷ ସେ ପାଠ ପଢ଼ିବା ପାଇଁ ସେମିତି କିଛି ପିଲାଙ୍କ ଭିତରେ ଇଣ୍ଟରେଷ୍ଟ ଜେନେରେଟ୍ ହେଉନି, ତେଣୁ 4 ବର୍ଷର ପାଠ ଆମେ ତାକୁ ଡ୍ୟୁରେସନ୍ ଜଷ୍ଟ 1 ଇୟର୍ରେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିଛୁ, ଯେଉଁଥିରେ ପିଲାମାନେ ଏଇଟା କରିସାରିଲା ପରେ ନିହାତି ଭଲ ଭଲ ଜାଗାରେ ସେମାନେ ପ୍ଲେସମେଣ୍ଟ ପାଉଛନ୍ତି ଏବଂ 4 ବର୍ଷର କୋର୍ସ କରିଥିବା ପିଲାଙ୍କ ସାଙ୍ଗରେ ବି ସେମାନେ ଫାଇଟ୍ କରିପାରିବେ। ଏଡିଟିଂ ସହିତ ସାଉଣ୍ଡର ନଲେଜ୍ ରହିବା ମଧ୍ୟ ଦରକାର, ସାଉଣ୍ଡ ମଧ୍ୟ ଏଡିଟିଂ ଗୋଟେ ଏଡିଟର୍ର ନିହାତି ଜାଣିବା ଦରକାର, ତା'ର ନଲେଜ୍ରେ ରହିବା ଦରକାର, ଯେ ଡାଇଲଗ୍ ଡେଲିଭରି ସହିତ ଆମ୍ବିଆନ୍ସ, ବ୍ୟାକ୍ଗ୍ରାଉଣ୍ଡ ମ୍ୟୁଜିକ୍, ତ ଆଡ଼ିସନାଲ୍ ସାଉଣ୍ଡ ଟ୍ରାକ୍ କେମିତି ୟୁଜ୍ ହୋଇପାରିବ, ସେହିସବୁ ନଲେଜ୍ ରହିଲେ ଗୋଟେ ଜଣଙ୍କ ଅଡ଼ିଏନ୍ସଙ୍କ ପାଖରେ ଷ୍ଟୋରିଟା ଠିକ୍ ଭାବରେ କମ୍ୟୁନିକେଟ୍ ହୋଇପାରିବ। ସେଫ୍ଟିଆଇରେ ଆମେ ସେହି ଶିକ୍ଷା ଦେଉଛୁ ପିଲାମାନଙ୍କୁ, ଯେମିତି ତା'ର ସିନେମାଗ୍ରାଫି ହଉ, ଏଡିଟିଂ ହଉ, ଡିରେକ୍ସନ୍ ହଉ, ସାଉଣ୍ଡ ହଉ, ଆଉ ଯେଉଁଟାକି ଭାଇଟାଲ କମ୍ୟୁନିକେସନ୍ ସ୍କିଲ୍, ଯେଉଁଟାକି ଆମେ କାହାଣୀକୁ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବା, ତା'ର କେମିତି ପ୍ରମୋସନ୍ କରିପାରିବା, ତା'ର ମାର୍କେଟିଂ କେମିତି କରିପାରିବା, ଏହିସବୁ ଶିକ୍ଷା ଆମେ ଦେଉଛୁ, ଯେଉଁଟାକି ଲୋକମାନଙ୍କୁ ଶିଖାଇବାକୁ ଚାହୁଁଛୁ ବା ଶିକ୍ଷା ଦେଉଛୁ ବା ପ୍ରୟାସ ଜାରି ରଖିଛୁ, ଚେଷ୍ଟା ଜାରି ରଖିଛୁ ଯେ ଭଲ ସିନେମା ତିଆରି କରିବା।